2024 ନିର୍ବାଚନ ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜୋନ୍ ନମ୍ବର 21ର ଆଜି ଗୋଟେ ରାଲି ହୋଇଥିଲା ଏବଂ ସେ ରାଲି ଶୋଭାଯାତ୍ରାରେ ଯାହା ଆପଣ ଦେଖିବାକୁ ପାଇଥିବେ ହଜାର ହଜାର ସଂଖ୍ୟାରେ ଯୁବକ ବନ୍ଧୁମାନେ ଏ ରାଲିରେ ସାମିଲ ହୋଇଥିଲେ ଏବଂ ଆମେ ପରିକ୍ରମା କରିଥିଲୁ 21 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ଏବଂ ଯାହା ଦେଖିବାକୁ ମିଳିଛି ବିଶେଷ କରି ଯୁବକମାନଙ୍କର ଭଲ ପାଇବା ଏ ଦଳ ପ୍ରତି ଯଥେଷ୍ଟ ଅଛି। ସବୁ ବର୍ଗ ସବୁ କ୍ଷେତ୍ରର ବିକାଶ ହେଉଛି ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ତାହା ହୃଦୟଙ୍ଗମ କରିସାରିଛନ୍ତି ସମସ୍ତ ଜନସାଧାରଣ, ଯେଉଁଥିରେ ଯୁବକ ବଞ୍ଚିତ ନୁହନ୍ତି। ଯୁବକ ଯେହେତୁ ଆମ ଦେଶର ଭବିଷ୍ୟତ, ସେ ମଧ୍ୟ ଭଲ ଭାବେ ଜାଣିସାରିଛନ୍ତି ଯେ ବିକାଶ କରିଛି ବିଜୁ ଜନତା ଦଳ, ବିକାଶ କରିପାରିବ ବିଜୁ ଜନତା ଦଳ ଏବଂ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ, ଗୋଟେ ବିକଶିତ ରାଜ୍ୟ ଗଢ଼ିବା ପାଇଁ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ଦିନ ଆମେ ଦେଖିବାକୁ ପାଉଛୁ ଯୁବପିଢ଼ି ଦିନକୁ ଦିନ ଆହୁରି ଏ ଦଳରେ ଥାଇ ସକ୍ରିୟ ହେଉଛନ୍ତି ଏବଂ ତାଙ୍କର ଭୂମିକା ଏ ନିର୍ବାଚନରେ ସର୍ବାଧିକ। ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ନିର୍ବାଚନରେ, ଯେହେତୁ ମୁଁ ଜଣେ ଯୁବକ, ମୋର ଯୁବକ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ସ୍ନେହ ଶ୍ରଦ୍ଧା ମୋତେ ନିଶ୍ଚିତ ଭାବରେ ମିଳୁଛି, ଆଗାମୀ ଦିନରେ ଆହୁରି ମିଳିବ ଏବଂ ସମସ୍ତଙ୍କର ଆଶୀର୍ବାଦ ପାଇ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ଏ ନିର୍ବାଚନ ବୈତରଣୀ ଆମେ ନିଶ୍ଚିତ ଭାବରେ ପାର ହେବୁ ଏବଂ ଯଥେଷ୍ଟ ଅଧିକ ବ୍ୟବଧାନରେ ପାର ହେବୁ। We'll be right back।